डाकंती आखले जीवी मुई आगामी मनरे देखाइबी दुई जन मुक्तिर आलोक मनुष्य रूपे प्रथम दपने हईबे उदार शत्रु मते उच्च भावे हईबे उदार प्रभु ये ट्राई करो बनी करंती चित करो एते भक्तर बाणे कांदंती धरित्री कांद नाही गरा जति आउ तमे कांद नाही राम रूपे अयोध्यारे जन्म नहीं पुण्य एक चतुर्थ हत्या लभिभू जन्म भांगिची निद्रा महर भक्तर करुणा तोर सुरजित बणे होइलाणी चंचल मो प्राण जीवी जीव भक्त उद्धार प्रभु आपणଙ୍କର ସାଧନା ହେତୁ ପୁନଃ ସପ୍ତମ ଅବତାର ମର ପୁନଃ ସପ୍ତମ ଅବତାର ମର
성경의 신앙을 얻고 적게더러 허위적군요. 어떤 사람 거로 그리 부모로도 ମହର୍ଷି ପ୍ରଣାମ ଗ୍ରହଣ କରନ୍ତୁ ଆମର। କିଛି ନହେବ କଷ୍ଟ ତାଙ୍କର ବିଦାୟ ଦିଅନ୍ତୁ ପିତା, ମାତ୍ର ପାଦଧରି ଫେରିଯିବୁ ଆମେ ମହର୍ଷିଙ୍କ ସାଥେ। ବିଦାୟ ଦିଅନ୍ତୁ ପିତା। ଭଗବାନ ଆଶୀର୍ବାଦ ସର୍ବସୁଖ ପ୍ରୟାସ କରିବେ। ତେବେ ଚାଲନ୍ତୁ ମହର୍ଷି, ଆସ ବାପ। ଆଉ ବିରୋଧ କାହିଁକି? ଏହି ଧରାର କଲ୍ୟାଣ ଲାଗି ଧାଡ଼ିଦେବୁ ପ୍ରାଣରେ।
ତ ତେବେ ଚାଲନ୍ତୁ କୋଠିବାକୁ ଯିବା। ଧନ୍ୟସୀ ରାମ ଲକ୍ଷ୍ମଣ ଧନ୍ୟ ତମ ବୀରତ୍ୱ ଗୌରବ ଆଜି ତୁମର ପରାକ୍ରମରେ ସନ୍ତୁଷ୍ଟ ହୋଇ ଭଗବାନଙ୍କ ଚରଣରେ ପ୍ରାର୍ଥନା କରେ ଭବିଷ୍ୟତ ପାଇଁ ପରମେଶ୍ୱର ମଙ୍ଗଳ କରୁ। ତେବେ ଆସ ବତ୍ସ କାଲି ଯିବା ଆମ ଗନ୍ତବ୍ୟ ପଥ। ତେବେ ଚାଲନ୍ତୁ